ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ନାରାୟଣ। ମୁଁ ଆଜି ଆପଣମାନଙ୍କ ପାଖକୁ ଏକ ସୁନ୍ଦର କବିତାଟିଏ ନେଇ ଆସିଛି, ଏକ ବିପ୍ଳବର କଥା, ଯାହାକି ଆମର ବିପ୍ଳବର କବି, ବିପ୍ଳବୀର କବି ରବି ସିଂହ ସେ କଥାକୁ ଲେଖିଥିଲେ। କବିମାନଙ୍କ ମନ ଭିତରେ ତ କେତେ କଥା ଆସିଥାଏ। ଏମିତି ସଂସାରରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସେ ତାଙ୍କ ହୃଦୟକୁ ଏକ କଥା ନେଇ ହୃଦୟଙ୍ଗମ କରି ସେ କଥାଟି ଲେଖିଥିଲେ ଭଗବାନ ଏବଂ ଯମରାଜଙ୍କ ବିଷୟରେ, ଧର୍ମରାଜ ଯମରାଜ ତାଙ୍କ ବିଷୟରେ। ଯମରାଜ ବି ଏଠି ସଂସାରରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସେତେବେଳେ ଯମରାଜ ବି ଦେଖି ସହିପାରୁନାହାନ୍ତି। ତେଣୁ ସେ ଭଗବାନଙ୍କ ପାଖକୁ ବିନତି କରିବା ପାଇଁ ଯାଇଛନ୍ତି ରାଗିକି ଏବଂ ସେ ରାଗିକି ଯାଇ ସେଠି ଭଗବାନଙ୍କୁ କ'ଣ କହୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଶୁଣେଇବି ବିପ୍ଳବର ଏକ ଉଦାହରଣ। ଚରମପତ୍ର ଦେଲେ ଭଗବାନ, ଚରମପତ୍ର ଘେନ। ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଏହି ପ୍ରଭାତରେ ଖାଲି କର, ଖାଲି କର ତୁମ ରତ୍ନ ସିଂହାସନ। ଘେନ ଭଗବାନ, ଚରମପତ୍ର ଘେନ। ଛାଡ଼ି ଦିଅ, ଛାଡ଼ି ଦିଅ ତୁମ ହାତରୁ ବିଶ୍ୱ ଶାସନର ଦଣ୍ଡ ଡୋରି। ନହେଲେ, ନହେଲେ କରିବି ଅତି ନିର୍ମମେ ତୁମରି ଆୟୁଷ ଚୋରି। ତୁମରି ଛଦ୍ମ ଅନନ୍ତଗିରି ଅନ୍ତ କରିବି ସିନା, ତୁମ ମନ୍ଦିର ଚୂଡ଼ାରେ ଉଡ଼ିବ ମହା ଧ୍ୱଂସର ବାନା। ବେଳ ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ଖାଲି କରିଦିଅ, ଖାଲି କରିଦିଅ ତୁମ ରତ୍ନ ସିଂହାସନ। ଘେନ ଭଗବାନ, ଚରମ ପତ୍ର ଘେନ। ଚରମ ପତ୍ର ଦେଲେ ଭଗବାନ, ଚରମ ପତ୍ର ଘେନ। ଆଗାମୀ 24 ଘଣ୍ଟା ଭିତରେ, ଆଗାମୀ କାଲିର ଏହି ପ୍ରଭାତରେ ଯେବେ ନ ଛାଡ଼ିବ ତୁମ ରତ୍ନ ସିଂହାସନ, ଶିରୁ ଅବୟବ ଛିନ୍ନ କରିବ, ଶିରୁ ଅବୟବ ଛିନ୍ନ କରିବ ମୋ ତରବାରୀ। ତୁମରି ଅଙ୍କ ସାଇନି ଦଳର କର କଙ୍କଣ ପଦାଘାତେ ଦେବି ଚୁରି। ମହାମୁକ୍ତିର ଆଜି ତ ସ୍ୱର୍ଣ୍ଣ ଦିନ। ତେଣୁ ଭଗବାନ, ଖାଲି କରିଦିଅ, ଖାଲି କରିଦିଅ ତୁମ ରତ୍ନ ସିଂହାସନ। ଘେନ ଭଗବାନ, ଚରମ ପତ୍ର ଘେନ। ଇଏ ଥିଲା ଯମରାଜଙ୍କର। ଏ ସଂସାରରେ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢ଼ି ଚାଲିଛି, ଭଗବାନଙ୍କ ପାଖକୁ ଯାଇ ସେ ଏମିତି ରାଗିକି କହୁଛନ୍ତି। ତେଣୁ ଇଏ ଥିଲା ରବି ସିଂହଙ୍କର ଲେଖା। ଆପଣମାନଙ୍କୁ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।